ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ଆମ ଓଡ଼ିଆ ଅଭିନେତା ବା ଆମ ଓଡ଼ିଆ ହିରୋ ଆକାଶ ଭାଇଙ୍କ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ବା ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆକାଶ ଦାସ ନାୟକ 17 ସେପ୍ଟେମ୍ବର 1981 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ବାପାଙ୍କ ନାମ ହେଉଛି ମାୟାଧର ନାୟକ ଏବଂ ତାଙ୍କ ମାଙ୍କ ନାମ ହେଉଛି ଇନ୍ଦିରା ଦାସ। ଏବଂ ଆକାଶ ଭାଇ ଫିଲ୍ମରେ ଅଭିନୟ କରିବା ସହିତ ସେ ରାଜନୀତିରେ ମଧ୍ୟ କାମ କରୁଛନ୍ତି। ସେ ପୂର୍ବରୁ 2019ରୁ 2024 ମସିହା ପର୍ଯ୍ୟନ୍ତ ବିଜେଡି ଦଳରେ ଥିଲାବେଳେ ବର୍ତ୍ତମାନ ଚଳିତ ବର୍ଷ ବିଜେପି ଦଳରେ ଅଛନ୍ତି। ସେ ଯାଜପୁର କୋରେଇରେ ଏମଏଲଏ ଭାବେ ନିର୍ବାଚିତ ହୋଇଛନ୍ତି। ଯଦି ତାଙ୍କର ଏଜୁକେସନକୁ ଦେଖିବା, ତାହେଲେ ସେ ଏମଜିଏମସି ପାସ୍ କରିବା ସହିତ ଏଲଏଲବି ପାସ୍ କରିଛନ୍ତି। ଯଦି ତାଙ୍କ ଫିଲ୍ମ ବିଷୟରେ ଜାଣିବା, ତାହେଲେ ସେ 2008 ମସିହାରେ ଫିଲ୍ମରେ ପ୍ରଥମ ଥର ପାଇଁ ଅଭିନୟ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 20ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଏବଂ ତାଙ୍କର ପପୁଲାର ହୋଇଥିବା ଫିଲ୍ମ ଗୁଡ଼ିକ ହେଉଛି କଳିଙ୍ଗ ପୁତ୍ର, ଆସିବୁ କେବେ ମୋ ସାଜିବୁ ରାଣୀ। ଏହା ସହିତ 2013 ମସିହାରେ ରିଲିଜ୍ ହୋଇଥିବା ଖିଲାଡ଼ି ଫିଲ୍ମଟି ସୁପରହିଟ୍ ହେବା ସହିତ ବହୁତ ପିକ୍ଚର ସୁପରହିଟ୍ ହୋଇଛି। ଏବଂ 2016ରେ ରିଲିଜ୍ ହୋଇଥିବା ଅଗସ୍ତ୍ୟା ଏବଂ 2022ରେ ରିଲିଜ୍ ହୋଇଥିବା ମହାବାହୁ ଫିଲ୍ମଟି ସୁପରହିଟ୍ ହେବା ସହିତ ଅନେକ ପିକ୍ଚର ସୁପରହିଟ୍ ହୋଇଛି। ସେ ବର୍ତ୍ତମାନ ସମୟରେ ରାଜନୀତିରେ କାମ କରୁଛନ୍ତି। ତାଙ୍କୁ ଫିଲ୍ମରେ ଅଭିନୟ କରିବା ପାଇଁ ସମୟ ହିଁ ମିଳୁନାହିଁ। ଯଦି ତାଙ୍କର ନେଟୱାର୍ଥକୁ ଦେଖିବା, ତାହେଲେ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥିଲାବେଳେ ତାଙ୍କେ ରହୁଥିବା ଘରର ଦାମ 20 କୋଟିରୁ ବି ଅଧିକ ହୋଇପାରେ। ଏବଂ ତାଙ୍କ ପାଖରେ ଦାମୀ ଦାମୀ ଫୋର୍ ହ୍ୱିଲର ସହିତ ଟୁ ହ୍ୱିଲର ସହିତ ସ୍କୁଟର ଏବଂ ସାଇକେଲ ମଧ୍ୟ ଅଛି ଏବଂ ତାଙ୍କର ଅନେକ ପ୍ରପର୍ଟି ଅଛି। ଏବଂ ସେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ପାଖାପାଖି 15 ଲକ୍ଷ ଟଙ୍କାରୁ ବି ଅଧିକ ଟଙ୍କା ଡିମାଣ୍ଡ କରିଥାନ୍ତି। Thank you for watching. ଜୟ ଜଗନ୍ନାଥ। ଠିକ୍ ଅଛି, ଭିଡ଼ିଓଟି ଏତିକିରେ ଶେଷ ହୋଇଯାଇଛି। ଜୟ ଜଗନ୍ନାଥ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଏବେ ଯାଇ ଦେଖିଦିଅନ୍ତୁ। Thank you, thank you for watching.